ଗତ 3 ତାରିଖ ସନ୍ଧ୍ୟାରେ ବରଡ଼ା ଛକରେ ଯେଉଁ ଦୁର୍ଘଟଣା ଘଟିଥିଲା, ଇଏ ଦୁର୍ଘଟଣା ନଥିଲା, ଇଏ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା। ଆଉ ଅଭିଯୁକ୍ତ ଯିଏ, ସେ ସାମାନ୍ୟ ବଚସାକୁ ନେଇ ଏଭଳି କାଣ୍ଡ ଘଟାଇଥିଲା। ତେବେ ଆମେ ଅଛୁ ଯେଉଁ ମୃତକଙ୍କ ପରିବାରରେ ଅଛୁ, ଆମ ସହିତ ଅଛନ୍ତି ତାଙ୍କର ଝିଅ, ଅଛନ୍ତି ତାଙ୍କର ସମ୍ପର୍କୀୟ, ଅଛନ୍ତି ତାଙ୍କ ସହିତ କଥା ହେବା, କ'ଣ ସେମାନେ ଚାହୁଁଛନ୍ତି। ଆଜ୍ଞା, କ'ଣ କହିବେ ବର୍ତ୍ତମାନ ଆପଣ, କ'ଣ ଦାବି କରିବେ, କ'ଣ କହିବେ ଏ ଯେଉଁ ଦୁର୍ଘଟଣାକୁ ନେଇକି? ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ତାକୁ ଫାଶୀ ହେଉ, ସେ ଯେଉଁ ଦୋଷ କରିବେ। ଆଉ କ'ଣ ସରକାରଙ୍କ ପାଖରେ ଦାବି କରିବେ, କ'ଣ ଚାହେଁ, ମାନେ ସେ ଦୋଷୀ କିଭଳିଆ ଦଣ୍ଡ ପାଇବା ଦରକାର, ପାଇଲେ ଆପଣ ଖୁସି ହେବେ? ତାକୁ ଉଚିତ ଶାସ୍ତି ମିଳୁ, ତାକୁ ଫାଶୀ ହୋଇଯିବାଟା ଦରକାର। ତାଙ୍କ ଝିଅଙ୍କ ସହିତ ଆଲୋଚନା କରୁଥିଲେ, ସେ ବହୁତ ଭାଙ୍ଗି ପଡ଼ିଛନ୍ତି ଏ ଯେଉଁ ଘଟଣାରେ, ତ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଏ ଯେଉଁ ଘଟଣାକୁ ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି? ତାଙ୍କର ସେ ଭାତ ହାଣ୍ଡି ଥିଲେ ଦୁଇ ଜଣଙ୍କ, ଆମ ସାନ ବୋଉ, ତାର ମା ଯିଏ ସ୍ୱେତିକା ଚକ୍ରବର୍ତ୍ତୀ, ସିଏ ଚାକିରି କରେ ବ୍ଲକରେ MBK, ଆଉ ତାର ବଡ଼ ଭଉଣୀ ଯିଏ ସିଏ ହେଉଛି ସୋନାଲି ଚକ୍ରବର୍ତ୍ତୀ, ସିଏ ବି ଚାକିରି କରେ ବ୍ୟାଙ୍କରେ। ସେ ଦିହାଙ୍କ ଘର ଚଳାଉଥିଲେ, ଆଉ ୟାକୁ ପଢ଼ାଉଥିଲେ ମଧ୍ୟ, ଇଏ ଭୁବନେଶ୍ୱରରେ PG କରୁଛି। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ୟାର ଭବିଷ୍ୟତ କ'ଣ ହେବ, ଭବିଷ୍ୟତ ପାଇଁ ଯଦି ପ୍ରଶାସନ ତରଫରୁ ସହଯୋଗ ମିଳେ ତାହେଲେ ତା'ର ଭବିଷ୍ୟତ କିଛି ବଢ଼ିପାରିବ। ଆଉ ରହିଲା ଅନ୍ୟ ପକ୍ଷରେ ଦୁର୍ଦ୍ଧର୍ଷ ହତ୍ୟାକାଣ୍ଡ କରିଥିବା ଆସାମୀକୁ ଯଦି ପ୍ରଶାସନ ଶାସ୍ତି ଦିଏ ତାହେଲେ ଆଗାମୀ ଦିନରେ କାହାର ମା, କାହାର ଦିଦି କି ହରେଇବ ନାହିଁ, ସମାଜରୁ ସୁସ୍ଥ ରହିବ। ଯେଉଁ ଶୁଣୁଥିଲେ ଯେ ସମସ୍ତେ ବର୍ତ୍ତମାନ ଏ ଯେଉଁ ଦୁର୍ଘଟଣାକୁ ନେଇକି, ଏ ଯେଉଁ ହତ୍ୟାକୁ ନେଇକି ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ସମସ୍ତଙ୍କ ମନରେ ସେ ଗୋଟେ କଥା ଯେ ସେ ଥିଲେ ଘରର ଇନକମ୍ର ମାଧ୍ୟମ, ଯେ ସେ ଯାହା ଇନକମ୍ କରୁଥିଲେ, ସେ ଝିଅ ପଢ଼ୁଥିଲା ପାଠ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠିଛି ଝିଅର ଭବିଷ୍ୟତକୁ ନେଇକି, ତେବେ ଏଥିପ୍ରତି ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ପରିବାର ଲୋକେ, ସେପଟେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ସୁକିନ୍ଦାରୁ ସନ୍ତୋଷ ସାହୁ, ଅର୍ଗସ୍ ନ୍ୟୁଜ୍।